ବର୍ତ୍ତମାନ ପାଇଁ ଏଇ ଅଗରବତୀ ବ୍ୟବସାୟରୁ ଆପଣ ମାସକୁ କେତେ ଟଙ୍କା ଆପଣ ଇନକମ୍ କରୁଛନ୍ତି? ବର୍ତ୍ତମାନ 30-40 ହେଇ ଯାଉଛି। ଜଣେ ଯଦି ଲୋକ ଚାହୁଁଛନ୍ତି କାମ କରିବା ପାଇଁ ବଟ୍ ଇନିସିଆଲି ତାଙ୍କ ପାଖରେ ସେତିକି ଆମାଉଣ୍ଟର ନାହିଁ ପେମେଣ୍ଟ କି ସେ କରିପାରୁନାହାନ୍ତି, ତାଙ୍କର ଯଦି ବ୍ୟାଙ୍କରେ ଲୋନ୍ ଆଗରୁ ଅଛି, ଲୋନ୍ରେ କିଛି ଡିଫଲ୍ଟର ନାହାନ୍ତି, ତାଙ୍କର ବ୍ୟାଙ୍କରେ ସିଭିଲ୍ ସ୍କୋର ବହୁତ ଭଲ ଅଛି, ଦେନ୍ ଆମେ ତାଙ୍କୁ ବ୍ୟାଙ୍କ ଦ୍ୱାରା କଣ୍ଟାକ୍ଟ କରିକି ଲୋନ୍ କରିବାରେ ପୁରା ହେଲ୍ପ କରିପାରିବୁ, ସେମିତି ସେ କରିପାରିବେ। ଏଇଚ୍ ୱିକ୍ରେ କଷ୍ଟମର ପାଖକୁ କମ୍ପାନୀ ସର୍ଭିସ୍ ତରଫରୁ କଲ୍ ଯାଏ, ତାଙ୍କର ମେସିନ୍ ରିଲେଟେଡ୍ ଯାହା ବି କ୍ୱେରିଜ୍ ଅଛି, କାମ ଠିକ୍ଠାକ୍ ଚାଲିଛି ନାହିଁ, ପ୍ରଡକ୍ସନ୍ ଠିକ୍ଠାକ୍ ହେଉଛି କି ନାହିଁ, ମେସିନ୍ରେ କିଛି ଖରାପ ଅଛି କି, ସେଇ ଇନକ୍ୱାରି କରାଯାଏ। ଯଦି ତାଙ୍କର କିଛି ବି ପ୍ରୋବ୍ଲେମ୍ ହୁଏ, ଇମିଡ଼ିଏଟ୍ଲି 24 hours ଭିତରେ ଡୋର୍ ଟୁ ଡୋର୍ ସର୍ଭିସ୍ ଦିଆଯାଏ କମ୍ପାନୀ ତରଫରୁ। ଆପଣ ଆମଠୁ ର ମେଟେରିଆଲ୍ସ ନେବେ, ଆପଣ ଜିନିଷ ବନେଇ ସାରିଲା ପରେ ଆମେ ଆପଣଙ୍କଠୁ ପ୍ରଡକ୍ଟ ବି କିଣିକି ନେଇ ଆସିବୁ। ଆମର 5 years ଏଗ୍ରିମେଣ୍ଟାଲ, ଆପଣ ଚାହିଁଲେ ଆମ ସହିତ ଆରାମସେ ବିଜନେସ୍ କରିପାରିବେ, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ହାଇ ହ୍ୟାଲୋ, ନମସ୍କାର, ମୁଁ ସତ୍ୟବ୍ରତ ମଲ୍ଲିକ, ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଓଡ଼ିଶା ବେଷ୍ଟ ବିଜନେସ୍ ଆଇଡ଼ିଆ। ଆଜି ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲାର ଓଗାଲପଡ଼ା, ଏହି ଜାଗାରେ ଜଣେ ମହିଳା ଅଛନ୍ତି ଝୁନାରାଣୀ ବେହେରା, ତାଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ମୁଁ ଏ ଜାଗାକୁ ଆସିଛି। ଆପଣମାନେ ଜାଣିଛନ୍ତି ଅଗରବତୀ ବ୍ୟବସାୟରେ ବହୁତ ଭାଇ ଭଉଣୀମାନେ ଅଛନ୍ତି, ଅଗରବତୀରେ ବ୍ୟବସାୟ କରୁଛନ୍ତି, କିନ୍ତୁ ସେମାନେ କିଛି ସମୟ ବ୍ୟବସାୟ କଲାପରେ ସେମାନେ ବିଜନେସ୍କୁ ବନ୍ଦ କରିଦେଉଛନ୍ତି ବା ବିଜନେସ୍ରେ ସେମାନେ ସଫଳତା ପାଇପାରୁନାହାନ୍ତି ବା ଅନ୍ସକ୍ସେସ୍ ହେଉଛନ୍ତି। କିନ୍ତୁ ଏଇ ଯେଉଁ ମହିଳାଙ୍କ ପାଖକୁ ମୁଁ ଆଜି ଆସିଛି, ଏ ମହିଳା କେତେ ଟଙ୍କାରେ ବିଜନେସ୍ଟି ଆରମ୍ଭ କରିଥିଲେ, କିପରି ବିଜନେସ୍ଟି ଆରମ୍ଭ କରିଥିଲେ ଏବଂ ବିଜନେସ୍ ଅସଫଳ ହେବାର କାରଣ କ'ଣ ଏବଂ ବିଜନେସ୍ ସଫଳତା ହେବାର କାରଣ କ'ଣ, ସବୁ ଜିନିଷ ଆଜି ମୁଁ ଏଇ ମହିଳାଙ୍କ ଠାରୁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଯଦି ଅଗରବତୀରେ ବ୍ୟବସାୟ କରିକି ଯଦି ଆପଣମାନେ ସଫଳ ବ୍ୟବସାୟୀ ବନିବା ପାଇଁ ଆପଣମାନେ ଚାହାନ୍ତି, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ, ଦେଖିଲେ ଆପଣମାନଙ୍କୁ କେଉଁ କେଉଁ ଟିପ୍ସକୁ ଆପଣମାନେ ମେଣ୍ଟେନ୍ କଲେ ଅଗରବତୀ ବ୍ୟବସାୟରେ ଆପଣମାନେ ସଫଳତା ପାଇପାରିବେ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ନମସ୍କାର ମ୍ୟାଡ଼ାମ। ନମସ୍କାର ଆଜ୍ଞା। ମ୍ୟାଡ଼ାମ ଆପଣଙ୍କ ନାଁ ଏବଂ ଆପଣଙ୍କ ବିଜନେସ୍ ବିଷୟରେ ଟିକେ ଜଣାନ୍ତୁ। ମୋ ନାଁ ଜୁନାରାଣୀ ବେହେରା। ଆପଣ ଯେଉଁ ବ୍ୟବସାୟ କରୁଛନ୍ତି ସେ ବ୍ୟବସାୟର ନାଁ କ'ଣ? ଅଗରବତୀର ବ୍ୟବସାୟ କରୁଛି। ଆପଣ କେତେ ବର୍ଷ ହେଲାଣି ଏ ବ୍ୟବସାୟଟି ଆରମ୍ଭ କଲେ? ଦେଢ଼ବର୍ଷ ହେଲା କଲାଣି। ବର୍ତ୍ତମାନ ପାଇଁ ଏଇ ଅଗରବତୀ ବ୍ୟବସାୟରୁ ଆପଣ ମାସକୁ କେତେ ଟଙ୍କା ଆପଣ ଇନକମ୍ କରୁଛନ୍ତି? ବର୍ତ୍ତମାନ 30-40 ହେଇ ଯାଉଛି। ତାମାନେ ମ୍ୟାଡ଼ାମ ଏହି ଅଗରବତୀରେ ବ୍ୟବସାୟ କରିକି ମାସକୁ 30-40 ହଜାର ଟଙ୍କା ସେ ଇନକମ୍ କରୁଛନ୍ତି। ଆପଣ ଯେତେବେଳେ ଏହି ବ୍ୟବସାୟଟି ଆରମ୍ଭ କଲେ ସେତେବେଳେ ମାସକୁ କେତେ ଟଙ୍କା ଇନକମ୍ କରୁଥିଲେ? 5 hazard ଆରମ୍ଭ କରୁଥିଲେ। ବହୁତ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ଏହି ବ୍ୟବସାୟରେ ସକ୍ସେସ୍ ହେଇପାରୁନାହାନ୍ତି, ବିଫଳ ହେଇଯାଉଛନ୍ତି, ବ୍ୟବସାୟକୁ ବନ୍ଦ କରିଦେଉଛନ୍ତି, ତା କାରଣ କ'ଣ ହେଇଥାଇ ପାରେ ଆପଣ ଅନୁଭବ? ତାର ମେନ୍ କାରଣ ହେଉଛି ଆମର କମ୍ପାନୀ ସପୋର୍ଟ ନିହାତି ଦରକାର। କମ୍ପାନୀର କ'ଣ କ'ଣ ସପୋର୍ଟ ଆପଣ ଦରକାର ଏବଂ କେଉଁ ସପୋର୍ଟ ବଳରେ ଜଣେ ସଫଳତା ପାଇପାରେ, ଜଣେ କମି ରହିଲେ ବ୍ୟବସାୟରେ ଜଣେ ଫେଲୁଅର ହେଉଛନ୍ତି? ମେନ୍ ହେଲା ଯେତେବେଳେ ଆମେ ଫାଷ୍ଟ ବ୍ୟବସାୟଟା ଷ୍ଟାର୍ଟ କରିବା, ନିହାତି ଆମକୁ କମ୍ପାନୀ ଆସିକି ତାଙ୍କର ଗାଇଡ୍ ଆମକୁ ନିହାତି ଜଣାଇବା ଦରକାର, କେମିତି ମେସିନ୍ ଖରାପ ହେଲେ ସଜ ହେବ, କେମିତି ର ମେଟେରିଆଲ୍ ଦରକାର ହେବ, ବାହାରେ ସେଲ୍ କରିବା ତାର ପ୍ୟାକେଟ୍ କେମିତି କରିବା, ମଝିରେ ମଝିରେ ମେସିନ୍ ଖରାପ ହେଲେ ପ୍ରପର୍ ଭାବରେ ଆସିକି ସଜା କରିବା, ଆଉ ର ମେଟେରିଆଲ୍ ବି ଠିକ୍ ସମୟରେ ଆଣିକି ପହଞ୍ଚାଇବା। ଅଲଗା କମ୍ପାନୀମାନେ କ'ଣ କରୁଛନ୍ତି ନା ମେସିନ୍କୁ ପଠାଇ ଦେଉଛନ୍ତି, ଧର ଆମର ର ମେଟେରିଆଲ୍ ସରିଗଲା, ଠିକ୍ ଭାବରେ ର ମେଟେରିଆଲ୍ ଦେଉନାହାନ୍ତି, ଠିକ୍ ସର୍ଭିସ୍ ଦେଉନାହାନ୍ତି, ଆମର କୌଣସି ଜିନିଷ ପ୍ୟାକେଟ୍ ଫ୍ୟାକେଟ୍ ସରିଗଲା କି ଯୋଗାଯୋଗ ନ ପାଇଲେ ଜଣେ ଅନ୍ସକ୍ସେସଫୁଲ୍ ହେବ। କିନ୍ତୁ ଯଦି ସେଇ ସୁବିଧାଟା ଆମେ ପାଇବା ତାହେଲେ ଆମେ କୌଣସି ବ୍ୟବସାୟରେ ଫେଲୋର ହୋଇପାରିବାନି। ଏଇ ଅଗରବତୀରେ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଏଇ ଅଗରବତୀ ବ୍ୟବସାୟ ସମ୍ବନ୍ଧୀୟ ଆମକୁ ପ୍ରପର୍ ଗାଇଡ଼େନ୍ସ ତାର ଆବଶ୍ୟକତା ରହିଛି କି? ନିଶ୍ଚୟ ରହିଛି। ପ୍ରଥମେ ଆମକୁ କମ୍ପାନୀ ତରଫରୁ ଟ୍ରେନିଂ ଦିଆଗଲା, ବ୍ୟବସାୟ କିଭଳି ଭାବରେ କରିପାରିବ ପ୍ରପର୍ ଗାଇଡ଼ ଆମକୁ କଲେ, ଯେ ତମେ କେମିତି ଉନ୍ନତି କରିପାରିବ ଗୋଟେ ବ୍ୟବସାୟରେ, ତାଙ୍କର ଲୋକମାନେ ଆସିକି ଆମକୁ କେମିତି ଧୂପକାଠି ବାହାର କରିବ, କେତେ କ୍ୱାଣ୍ଟିଟିର ନେବ, ମାଲରେ କେତେ ଅନୁସାରେ ପାଣି ଦେବ, ହେଲା ସବୁକିଛି ସେ ଆସିକି ଆମକୁ ପ୍ରପର୍ ଗାଇଡ଼ କଲେ, ଯାହାଫଳରେ ଆଜି ଆମେ ସକ୍ସେସ୍ ହୋଇପାରୁଛୁ। ତାମାନେ ଆପଣ ଯେଉଁ କମ୍ପାନୀରୁ ଏସବୁ ଜିନିଷ ସପୋର୍ଟ ପାଇଛନ୍ତି, ସେ କମ୍ପାନୀର ନାଁ କ'ଣ ଏବଂ ସେ କମ୍ପାନୀ କେଉଁ ଜାଗାରେ ଅବସ୍ଥିତ? ସେ କମ୍ପାନୀ ନାଁ ହେଉଛି ସୌମ୍ୟନ ଅଗରବତୀ, ଆମର ବାଣୀବିହାରରେ ଅବସ୍ଥିତ। ସେ ଆମକୁ ଫୁଲ୍ ସପୋର୍ଟ ଦେଇଛନ୍ତି, ଯାହାଫଳରେ ଆଜି ଆମେ 5 hazard-30-40 hazard ପହଞ୍ଚି ପାରିଛୁ। ଏହି କମ୍ପାନୀ ଆପଣ କ'ଣ କ'ଣ ସପୋର୍ଟ ସବୁ କରିଛନ୍ତି? ଆମର ମେସିନ୍ ଖରାପ ହେଲେ ସାଙ୍ଗେ ସାଙ୍ଗେ ମେସିନ୍ର ସର୍ଭିସ୍ ଯୋଗାଇଛନ୍ତି, ଆମର କଞ୍ଚା ମାଲ୍ ର ମେଟେରିଆଲ୍ସ ଯାହା ଆମର ଶେଷ ହୋଇଛି ଆମେ ଫୋନ୍ କଲା ମାତ୍ରେ ତାଙ୍କର ଲୋକ ଆସିକି ଆମ ଦୁଆରେ ଗାଡ଼ି ମାଧ୍ୟମରେ ଆମକୁ ଆଣିକି ପହଞ୍ଚାଇ ପାରିଛନ୍ତି। ଯେକୌଣସି ସମୟରେ ଆମର ଅସୁବିଧା ହୋଇଛି ଆମ ସେ କମ୍ପାନୀ ଆମ ସହିତ ଏପର୍ଯ୍ୟନ୍ତ ବି ଜଡ଼ିତ ରହିଛନ୍ତି। ମ୍ୟାଡ଼ାମ ଯେଉଁ କହୁଛନ୍ତି ସୌମ୍ୟ ଅଗରବତୀ କମ୍ପାନୀ, ଏହି କମ୍ପାନୀ ବାଣୀବିହାରରେ ଅବସ୍ଥିତ, ଆମେ ମଧ୍ୟ କମ୍ପାନୀକୁ ମଧ୍ୟ ପହଞ୍ଚିବା ଏବଂ ଏଇ ଯେଉଁ ଝୁନା ମ୍ୟାଡ଼ାମଙ୍କର
କ'ଣ ସବୁ ସପୋର୍ଟ କରିଛନ୍ତି ଏବଂ ଯାହାଫଳରେ କି ମ୍ୟାଡ଼ାମ୍ ସକ୍ସେସ୍ ଆଜି ହେଇପାରିଛନ୍ତି? ଆପଣମାନେ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଦି ଚାହିଁବେ ଏହି ଯେଉଁ ସୋମେନ୍ ଅଗରବତୀ ଯେଉଁ ରହିଛି, ଆପଣମାନେ ମଧ୍ୟ ଏହି କମ୍ପାନୀରେ ପହଞ୍ଚି ପାରିବେ। ଏହି କମ୍ପାନୀ ହେଉଛି ବାଣୀବିହାରରେ ଅବସ୍ଥିତ। କମ୍ପାନୀରୁ ପହଞ୍ଚିକି ଆପଣମାନେ ଏହି ବ୍ୟବସାୟ କରିବା ପାଇଁ ହେଲେ ଆପଣ ପ୍ରପର୍ ଟ୍ରେନିଂ ପ୍ରଥମେ ଆପଣ ନିଅନ୍ତୁ, କିପରି ଆପଣମାନେ ବ୍ୟବସାୟ ଆରମ୍ଭ କରିବେ ଏବଂ ଆରମ୍ଭ କରିକି ଆପଣମାନେ କିପରି ସକ୍ସେସ୍ ହୋଇପାରିବେ ଆପଣ ପ୍ରପର୍ ଗାଇଡ଼ ଦିଆଯିବ ଏବଂ ସେହି ଗାଇଡ଼ ବଳରେ ଆପଣମାନେ ଏହି ବ୍ୟବସାୟ କରିକି ଆପଣମାନେ ବ୍ୟବସାୟରେ ଆପଣମାନେ ସଫଳତା ହୋଇପାରିବେ। ଆପଣମାନେ ଏହି କମ୍ପାନୀରୁ ମେସିନ୍ ନେଇପାରିବେ ଏବଂ ର ମେଟେରିଆଲ୍ ମଧ୍ୟ ନେଇପାରିବେ। ସବୁ ପ୍ରକାର ସୁବିଧା ଆପଣମାନଙ୍କୁ ଏହି କମ୍ପାନୀରୁ ଦିଆଯାଇପାରିବ। ମୋର ବର୍ତ୍ତମାନ ଏଠି କିଛି ମେଟେରିଆଲ୍ସ ଥୁଆ ହେଇଛି ମୋ କମ୍ପାନୀର, ଯଦି ଯାହାର ଆବଶ୍ୟକ ଇଭିନ୍ 10 ଟଙ୍କିଆଠୁ ଆରମ୍ଭ କରି 1 କିଲୋ ଠାରୁ 1000 କ୍ୱିଣ୍ଟାଲ୍ ପର୍ଯ୍ୟନ୍ତ ମୋ କମ୍ପାନୀରେ ଆଭେଲେବୁଲ୍ ଅଛି, ଆପଣ ସୁଲଭ ଦରରେ ପାଇପାରିବେ। ମ୍ୟାଡ଼ାମଙ୍କର କହିବାର କଥା ହେଲା, ଆପଣମାନେ ଯଦି ଅଗରବତୀ କିଣି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ବା ବିନା ମେସିନ୍ କିଣିକି ଯଦି ଆପଣମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ମ୍ୟାଡ଼ାମଙ୍କ ସହିତ ଯଦି ଆପଣ ଯୋଗାଯୋଗ କରନ୍ତି ବା ଡିସପ୍ଲେରେ ଯେଉଁ ନମ୍ବର ଯେଉଁ ଦିଆଯାଏ ସେ ନମ୍ବରରେ ଯୋଗାଯୋଗ କଲେ ଆପଣମାନଙ୍କୁ 1 କେଜିରୁ ଆରମ୍ଭ କରିକି 1000 କେଜି ପର୍ଯ୍ୟନ୍ତ ଆପଣମାନଙ୍କୁ ଅଗରବତୀ ମିଳିଯିବ। ଆପଣମାନେ ନିଜେ ଡାଇରେକ୍ଟ ଆପଣ ସେଲ୍ କରିକି ଆପଣମାନେ ଲାଭବାନ ହୋଇପାରିବେ। ଅଗରବତୀ ସହିତ ଆପଣ ଝୁଣାବତୀ ମଧ୍ୟ ଆପଣମାନେ ଏହି କମ୍ପାନୀରୁ ମଧ୍ୟ ଆପଣମାନେ ପାଇପାରିବେ। ଚାଲନ୍ତୁ ଆମେ ଏହି କମ୍ପାନୀଙ୍କ ଷ୍ଟାଫ୍ଙ୍କ ସହିତ ଆମେ ଏହି କମ୍ପାନୀ ବିଷୟରେ ଆଉ କିଛି ଜିନିଷ ଆମେ ଜାଣିବା। ଆପଣମାନେ ଯଦି ସୋମେନ୍ ଅଗରବତୀ କମ୍ପାନୀକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଯଦି କଟକ ପଟରୁ ଆପଣ ଆସୁଛନ୍ତି, ବାଣୀବିହାର ଓଭରବ୍ରିଜ୍ ଯେଉଁଠାରୁ ଆରମ୍ଭ ହେଉଛି ଆପଣମାନେ ଦେଖିପାରିବେ, ଆୟକର ଭବନର ଫ୍ରଣ୍ଟ ସାଇଡ଼୍ରେ ବା ଅପୋଜିଟ୍ ସାଇଡ଼୍ରେ ଆପଣଙ୍କୁ ସୋମେନ୍ ବା ଅଗରବତୀର କମ୍ପାନୀର ଅଫିସ୍ ଆପଣମାନଙ୍କୁ ମିଳିଯିବ। ଆପଣମାନେ ଦେଖିପାରିଲେ ଏହି ଲୋକେସନ୍ରେ ଆପଣମାନେ ପାଇପାରିବେ ଏବଂ ଏହି ବିଲ୍ଡିଂ ଆପଣମାନେ ଦେଖୁଛନ୍ତି ଉପରେ ସୋମେନ୍ ଅଗରବତୀ ଲେଖାଯାଇଛି। ଆପଣ ଏହି ରାସ୍ତାରେ ଏଣ୍ଟ୍ରି କରିବେ ଏବଂ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ରହିଛି, ସେହି ରାସ୍ତା ଦେଇ ଆପଣଙ୍କୁ ପ୍ରଥମେ ସୋମେନ୍ ଅଗରବତୀର ଅଫିସ୍ରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ ଏବଂ ପହଞ୍ଚିକି ଆପଣମାନେ ଭିତରେ ଅଫିସ୍ରେ ବସି ଆପଣମାନେ ଆଲୋଚନା କରିକି ଆପଣମାନଙ୍କର ସୁବିଧା ଆପଣମାନେ ପାଇପାରିବେ। ମୁଁ ବର୍ତ୍ତମାନ ପାଇଁ ସୋମେନ୍ ଅଗରବତୀର ଅଫିସ୍ରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିସାରିଛି ଏବଂ ଏଠି ମୁଁ ଦେଖୁଛି ବହୁତ ସାରା କଷ୍ଟମର ଆସିଛନ୍ତି ଏବଂ କଷ୍ଟମର ଡିଲିଂ ଚାଲିଛି ଏବଂ ସେଠି ଆସି ସବୁ ଜିନିଷ ଡିଟେଲ୍ସ ବୁଝୁଛନ୍ତି। ଆପଣମାନେ ଦେଖିପାରିବେ ଏଠି ଜଣେ ସାର୍ ଆସିଛନ୍ତି ବର୍ତ୍ତମାନ ପାଇଁ କମ୍ପାନୀର ଷ୍ଟାଫ୍ ମାନେ ତାଙ୍କୁ ବୁଝାଉଛନ୍ତି ସେମାନେ କେଉଁ ବିଜନେସ୍ ମେସିନ୍ କିଣିବେ ଏବଂ କେଉଁ ବିଜନେସ୍ କରିବେ, କିପରି ସେମାନେ ସକ୍ସେସ୍ ହେବେ, ସବୁ ଜିନିଷ ଡିଟେଲ୍ସ ବୁଝୁଛନ୍ତି। ଆପଣମାନେ ଯଦି ଚାହିଁବେ ଆପଣମାନେ ମଧ୍ୟ ଏହି ଅଫିସ୍ରେ ପହଞ୍ଚି ପାରିବେ ଏବଂ ପହଞ୍ଚିକି ଆପଣ ଡିଟେଲ୍ ସବୁ ଜିନିଷ ବୁଝିପାରିବେ। ବର୍ତ୍ତମାନ ପାଇଁ କଷ୍ଟମର ଆମେ ରିଭ୍ୟୁ ବି ନେବା, କଷ୍ଟମର ଏଇ ଜାଗାକୁ ଆସିକି କ'ଣ ବୁଝିଲେ ଏବଂ ତାଙ୍କୁ କ'ଣ ଲାଗୁଛି ଇନ୍ ଫ୍ୟୁଚର୍ କିପରି ବିଜନେସ୍ କରିବେ ଏବଂ କିପରି ସଫଳତା ପାଇବେ ସବୁ ଜିନିଷ ଆମେ ଜାଣିବା। କଷ୍ଟମରମାନେ ଆସିଛନ୍ତି ଏବଂ ସବୁ ଜିନିଷ ସବିଶେଷ ବୁଝୁଛନ୍ତି ଡିଟେଲ୍ସ। ଆପଣମାନେ ମଧ୍ୟ ଏହିପରି ଏଇ ଜାଗାକୁ ଆସିକି ଅଫିସ୍ରେ ପହଞ୍ଚିକି ଆପଣମାନେ ଡିଟେଲ୍ସ ମଧ୍ୟ ବୁଝିକି ଆପଣମାନେ ବ୍ୟବସାୟଟି ଆରମ୍ଭ କରିପାରିବେ। ସାର୍, ଆପଣଙ୍କର ନାଁ ଏବଂ ଆପଣ କେଉଁ ଜାଗାରୁ ଆସିଛନ୍ତି? ମୁଁ ବାଳିରୁ ଆସିଛି, ମୋ ଘର ହେଉଛି ବାଳି, ଆଠଗଡ଼ ବ୍ଲକ୍ରେ, କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ମୋ ନାଁ ହେଲା ବାସୁଦେବ ମିଶ୍ର। ଆପଣଙ୍କୁ ଯେଉଁ ମ୍ୟାଡ଼ାମ୍ ଯେଉଁ ବୁଝେଇଲେ ସେଥିରୁ ଆପଣ କ'ଣ ବୁଝିଲେ ଏବଂ ଆପଣଙ୍କୁ କ'ଣ ଲାଗିଲା? ମୋତେ ସବୁ ଠିକ୍ଠାକ୍ ଲାଗିଲା ମ୍ୟାଡ଼ାମ୍, ଯେତେ ଜିନିଷ କହିଲେ ପୁରା ମୋର ଯାହା ବି ଡାଉଟ୍ ଥିଲା ଏଭ୍ରିଥିଙ୍ଗ କ୍ଲିଅର୍ ହୋଇଗଲା, ମୋର ସବୁ ଡାଉଟ୍ କ୍ଲିଅର୍ ହୋଇଗଲା। ମୁଁ ଭାବୁଛି ବିଜନେସ୍ କରିବାରେ କିଛି ପ୍ରୋବ୍ଲେମ୍ ବି ହେବନି, ଯିଏ ବି ମ୍ୟାଡ଼ାମ୍ ଗୋଟେ ଆସି ବୁଝିବ କିଛି ଅସୁବିଧା ନାହିଁ, ଠିକ୍ଠାକ୍ ଅଛି। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ତଥାପି ମୁଁ ଆଗରୁ ଯେତିକି ବି ଟେଲିଫୋନ୍ରେ କଣ୍ଟାକ୍ଟରେ ଥିଲି ମୋତେ ଭଲ ଲାଗିଛି, ଆଉ ବିହେଭିଅର୍ ବହୁତ ରିଲିଙ୍କସ୍ ବହୁତ ଫାଇନ୍, ସୁପର୍ ଫାଇନ୍ କହିଲେ କିଛି ଅସୁବିଧା ନାହିଁ। ସାର୍, ଆପଣଙ୍କ ନାଁ କ'ଣ ଏବଂ ଆପଣ କେଉଁ ଜାଗାରୁ ସାର୍ ଏଇ କମ୍ପାନୀକୁ ଆସିଛନ୍ତି? ଶରତ କୁମାର ନାୟକ, ମୁଁ ଭୁବନେଶ୍ୱର ଜୟଦେବିହାର ସାଲିଆ ସାହିରୁ ଆସିଛି। ଆପଣଙ୍କ ଯେଉଁ ସୋମେନ୍ ଅଗରବତୀର ଯେଉଁ ଷ୍ଟାଫ୍ ଆପଣଙ୍କୁ ବୁଝାଉଛନ୍ତି, ଆପଣଙ୍କୁ ଏଇ କମ୍ପାନୀ ବିଷୟରେ ଏବଂ ଯେଉଁ ପ୍ରଡ଼କ୍ଟ ବିଷୟରେ ଆପଣ ବୁଝିବା ପାଇଁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଭଲରେ ବୁଝାଉଛନ୍ତି, ତାଙ୍କେ ପସନ୍ଦ ଆସିଲା ଆମ ଦେଖି। ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗୁଛି? କ'ଣ ଲାଗୁଛି ଯେପରି ଭାବରେ ବୁଝିବା ଗଲେ ଆପଣ ବ୍ୟବସାୟ କରିପାରିବେ କି ନାହିଁ? କରିପାରିବୁ, କାହିଁକିନା ଯେହେତୁ ତାଙ୍କର 5 ବର୍ଷ ୱାରେଣ୍ଟି ପିରିୟଡ଼ ରହୁଛି, ତାଙ୍କର ଏଗ୍ରିମେଣ୍ଟ ପିରିୟଡ଼ ତାଙ୍କେ, ସେଇଥିପାଇଁ ଆମ ଟିକେ ଆଗ୍ରହ ଲାଗୁଛି ଏ ଜାଗାରୁ ଆମେ କାମ କରିବାକୁ। ଆପଣ ଏହି କମ୍ପାନୀ ସହିତ ଯୋଡ଼ି ହେଇ ବ୍ୟବସାୟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି? ଇଣ୍ଟରେଷ୍ଟେଡ଼ ଅଛି। ଏହି ସୋମେନ୍ ଅଗରବତୀକି ବ୍ରାଣ୍ଡ ଅଫ୍ ଓଡ଼ିଶା, ପ୍ରାଇଡ଼୍ ଅଫ୍ ଇଣ୍ଡିଆର ଆୱାର୍ଡ଼ 2019 ମିଳିସାରିଛି। ଆପଣମାନେ ମଧ୍ୟ ଦେଖିପାରିବେ, ଦେଖନ୍ତୁ ସାର୍ଟିଫିକେଟ୍ ଫଟୋ ଲାଗିଛି। ଏହି ପୁରସ୍କାର ପ୍ରଦାନ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସମ୍ବାଦପତ୍ରର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଏହାକୁ ପ୍ରଦାନ କରିଛନ୍ତି। ଚାଲନ୍ତୁ ଆମେ କମ୍ପାନୀଙ୍କ ମ୍ୟାନେଜରଙ୍କ ସହିତ ଆମେ ଆଲୋଚନା କରି ଏହି କମ୍ପାନୀ ବିଷୟରେ ଏବଂ ଏହି କମ୍ପାନୀର ସର୍ଭିସେସ୍ ବିଷୟରେ ଆମେ ଡିଟେଲ୍ସ ଆମେ ଜାଣିବା। ହ୍ୟାଲୋ ମ୍ୟାମ୍, ନମସ୍କାର। ନମସ୍କାର। ଆପଣଙ୍କ ନାଁ ଏବଂ ଆପଣ କେଉଁ ପୋଷ୍ଟରେ ଏହି କମ୍ପାନୀରେ ଅଛନ୍ତି? ନମସ୍କାର, ମୁଁ ସ୍ମୃତି ପ୍ରଜ୍ଞା, ଏ କମ୍ପାନୀର ମ୍ୟାନେଜର। ଏଠି ଆମ କମ୍ପାନୀ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଆରାଉଣ୍ଡ 10-15 ଇୟର୍ସ ହୋଇଗଲାଣି।
ଆମେ କାମ କରୁଛୁ ଲୋକମାନଙ୍କ ବେନିଫିଟ୍ସ ପାଇଁକା ଆମ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ମେସିନ୍ସ ରହୁଛି ଲୋକମାନେ ଆମଠୁ ପର୍ଚେଜ୍ କରୁଛନ୍ତି ମେସିନ୍ସ ବେନିଫିଟ୍ ପାଉଛନ୍ତି ଦ୍ୟାଟ୍ସ ୱାଇ ବିଜନେସ୍ ବହୁତ ଠିକ୍ ଠାକ୍ ଚାଲିଛି ଆପଣ ଆସିଛନ୍ତି ଆମ ପାଇଁକି ରିଭ୍ୟୁ ନେବା ପାଇଁ ଦ୍ୟାଟ୍ସ ୱାଇ ଆପଣଙ୍କୁ ବି ବହୁତ ବହୁତ ଥ୍ୟାଙ୍କ ୟୁ ଆମେ ଯାଇଥିଲୁ ଝୁନାରାଣୀ ବେହେରା ତାଙ୍କ ସହିତ ଆମେ ଡିସ୍କସନ୍ କଲୁ ସେ ଆପଣଙ୍କ କମ୍ପାନୀରୁ ମେସିନ୍ କିଣିକି ଏବଂ ବ୍ୟବସାୟ କରୁଛନ୍ତି ସେ ବ୍ୟବସାୟ ସଫଳତା ପାଇଛନ୍ତି ସଫଳତା ପଛରେ ସେ ଆପଣଙ୍କ କମ୍ପାନୀକୁ ଯାଉଛି ଏବଂ ସେହି ବିଷୟରେ ଆମେ ବୁଝିବା ପାଇଁ ଆସିଥିଲୁ ଆପଣ ଯେଉଁ ଝୁନାରାଣୀ ବେହେରାକୁ ଆପଣ ଜାଣିଛନ୍ତି କି ନାହିଁ ସେ ଆପଣଙ୍କ ସହିତ କେତେ ବର୍ଷ ହେଲା ଯୋଡ଼ି ହୋଇ ବ୍ୟବସାୟ କରୁଛନ୍ତି ଏବଂ କିପରି ଭାବରେ ସେ ବିଜନେସ୍ କରି ସଫଳତା ପାଇଲେ ଆପଣ ଟିକେ ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ ଆପଣ ଯେଉଁ କହିଲେ କି ଝୁନାରାଣୀ ବେହେରା ଯିଏ ବି ଆମ ସହିତ ବିଜନେସ୍ କରୁଥିଲେ ଆରାଉଣ୍ଡ ଦେଢ଼ ବର୍ଷ ତଳେ ସେ ଆସିଥିଲେ ଆମ କମ୍ପାନୀକୁ ମତଲବ ସେତେବେଳେ ତାଙ୍କୁ ବିଜନେସ୍ ଉପରେ କିଛି ବି ଆଇଡ଼ିଆ ନଥିଲା ତ ସେତେବେଳେ ସେ ଆମଠୁ ସଜେସନ୍ ଫାର୍ଷ୍ଟ ଯେତେବେଳେ ସେ ଆସିଥିଲେ ପଚାରିଥିଲେ ମୁଁ ନିଜେ କନ୍ସଲ୍ଟ କରିଥିଲି ତାଙ୍କ ସହିତ କଥା ବି ହେଇଥିଲି କି ମ୍ୟାଡ଼ାମ୍ ନୂଆକି ଷ୍ଟାର୍ଟ କରିବି କେମିତି କ'ଣ କାମ କରିବି ମୋତେ କିଛି ଜଣା ନାହିଁ ଆପଣ ସଜେଷ୍ଟ କରନ୍ତୁ କେମିତି ମେସିନ୍ ନେଲେ କ'ଣ କ'ଣ କରିବାର ଅଛି ତ ସେତେବେଳେ ଆମେ ତାଙ୍କୁ ସଜେଷ୍ଟ କରିଥିଲୁ କି ଆପଣ ମେସିନ୍ ନିଅନ୍ତୁ ଆମେ ଆପଣଙ୍କୁ ମାର୍କେଟିଂ ପାଇଁକା ଯାହା ବି ରହୁଛି ମେନ୍ଲି ପ୍ରୋବ୍ଲେମ୍ ହୁଏ ମାର୍କେଟିଂର ତ ଆମେ ଆପଣଙ୍କୁ କମ୍ପ୍ଲିଟ୍ଲି ହେଲ୍ପ କରିବୁ ତ ସେ ମେସିନ୍ଟା କିଣିକି ନେଲେ ମେସିନ୍ କିଣିକି ନେଲେ ତାପରେ ଆମେ ଆମ ଲୋକ ଯାଇକି ତାଙ୍କୁ ଟ୍ରେନିଂ ଦେଲେ ସେ ଶିଖିଲେ କାମ କେମିତି କ'ଣ ହେଉଛି ତାପରେ ନିଜେ ନିଜେ ତାପରେ ଧୀରେ ଧୀରେ କାମ କରିଲେ ଆମଠୁ ଜିନିଷ ନେଉଥିଲେ ର ମାଟେରିଆଲ୍ ଗୋଟେ ବର୍ଷ ପାଖାପାଖି ସେ ଆମ ସହିତ ବାଇବ୍ୟାକ୍ ସହିତ କମ୍ପ୍ଲିଟ୍ଲି ଯାହା ବି କଲେ ଆମ ସହିତ ଯିବା ଆସିବା କରୁଥିଲା ତାଙ୍କର ପ୍ରଡ଼କ୍ଟ ବଟ୍ ତାପରେ ଯେତେବେଳେ ସେ ଦେଖିଲେ କି ସେ ନିଜେ ମାର୍କେଟରେ ତାଙ୍କୁ ଲୋକ ଜାଣିଲେଣି କି ସେ ଗୋଟେ ମେସିନ୍ ପକାଇଛନ୍ତି ଜିନିଷ ତିଆରି କରୁଛନ୍ତି ତ ସେ କହିଲେ କି ମ୍ୟାଡ଼ାମ୍ ମୁଁ ଏଥରକୁ ନିଜେ ମାର୍କେଟିଂ କରିବାକୁ ଚାହିଁବି ତ ଆମେ କହିଲୁ ଠିକ୍ ଅଛି ତ ସେଥିପାଇଁ ବି ଆମେ ଆପଣଙ୍କୁ ପୁରା ହେଲ୍ପ କରିବୁ ଯେହେତୁ ଆପଣ ଷ୍ଟାର୍ଟିଂରୁ ଆମ ସହିତ ଏତେ ଭଲସେ କରୁଛନ୍ତି କାମ ସେଇ ଟାଇମ୍ରେ ଆମେ ତାଙ୍କୁ କହିଲୁ ଯାହା ବି ତାଙ୍କର ରିକ୍ୱାୟାରମେଣ୍ଟ ଥିଲା ମେସିନ୍ର ଯାହା ବି ପ୍ରଡ଼କ୍ଟ ପାଇଁକା ପ୍ୟାକେଜିଂ ଆମର ପରଫ୍ୟୁମ୍ ହେଉ ଯାହା ବି ଅଏଲ୍ ରହୁଛି ସବୁ ଜିନିଷ ଆମ ପାଖରେ ଆଭେଲେବଲ୍ ଅଛି ଆପଣ ଆମଠୁ ନେଇକି ଜିନିଷ ତିଆରି କରିପାରିବେ ତାଙ୍କୁ କମ୍ପ୍ଲିଟ୍ଲି ହେଲ୍ପ କରିଥିଲେ ସେଥିପାଇଁ ସେ ନିଜେ ଷ୍ଟାର୍ଟ କଲେ ତା'ପରେ ନିଜର ମାର୍କେଟିଂ କଲେ ମାର୍କେଟରେ ନିଜେ ନିଜେ ଏଷ୍ଟାବ୍ଲିଶ୍ ହେଲେ ଏବେ ତାଙ୍କର ନିଜର ଓନ୍ ବ୍ରାଣ୍ଡ ବି ଅଛି ସେ ନିଜେ ନିଜ ବ୍ରାଣ୍ଡରେ ସେଲ୍ କରୁଛନ୍ତି ପ୍ରଡ଼କ୍ଟ ମ୍ୟାଡ଼ାମ୍ ଆପଣଙ୍କ କମ୍ପାନୀରେ କଷ୍ଟମର ପ୍ରତି କ'ଣ କ'ଣ ସବୁ ସପୋର୍ଟ ରହିଛି ଯାହାଫଳରେ ଜଣେ ଆପଣଙ୍କ କମ୍ପାନୀରୁ ପ୍ରଡ଼କ୍ଟ କିଣି ବା ମେସିନ୍ କିଣି ବ୍ୟବସାୟ କରିକି ସଫଳତା ଜଣେ ହେଇପାରିଛନ୍ତି ବା ଭବିଷ୍ୟତରେ ବହୁତ ଭାଇ ଭଉଣୀମାନେ ମଧ୍ୟ ସଫଳତା ପାଇପାରିବେ ଫାର୍ଷ୍ଟ ଜଣେ ଲୋକ ଯେତେବେଳେ ଆସୁଛନ୍ତି କଷ୍ଟମର ଆସୁଛନ୍ତି କାମ କରିବାକୁ ଚାହୁଁଛନ୍ତି ତାଙ୍କର ଫାର୍ଷ୍ଟ ଆମେ ତାଙ୍କ ପ୍ରଫେସନ୍ ତାଙ୍କ କ୍ରାଇଟେରିଆ ଉପରେ କଥା ହଉ ସିଏ ଆଗରୁ ଜାଣିଛନ୍ତି କି ନାହିଁ ବିଜନେସ୍ କେମିତି କରାଯାଏ କି ଆଗରୁ ସିଏ ଅଲରେଡ଼ି ବିଜନେସ୍ ଫିଲ୍ଡରେ ଅଛନ୍ତି ତ ସେ ବିଷୟରେ ଜାଣିସାରିଲା ପରେ ଆମେ ତାଙ୍କୁ ପ୍ରୋସେଡ଼ କରୁ ତ ସବୁ ଜିନିଷ ଆମର ଡିଟେଲ୍ସ ଯାହା ବି ଥାଏ ଆମେ ତାଙ୍କୁ ସେୟାର କରୁ ସେ ଜାଣନ୍ତି ତାପରେ ଯଦି ତାଙ୍କୁ ଇଣ୍ଟରେଷ୍ଟ ଆସୁଛି ଦେନ୍ ଆମେ ଆଗକୁ ଫରୱାର୍ଡ଼ କରୁ କାମ ତ ସେ ମେସିନ୍ ନେଉଛନ୍ତି ମେସିନ୍ ଯେତେବେଳେ ଜଣେ ଲୋକ ନେଉଛନ୍ତି ଆମେ ତାଙ୍କୁ ପୁରା ସପୋର୍ଟ କରୁ ଫାଇନାନ୍ସିଆଲି ହେଉ ଯଦି ଜଣେ ଲୋକ ଚାହୁଁଛି କାମ କରିବା ପାଇଁକା ତ ତାଙ୍କୁ କେମିତି କାମ କରିହେବ ଯଦି ତାଙ୍କ ପାଖରେ ସେ ଫାଇନାନ୍ସିଆଲି ସେତେ ଷ୍ଟେବଲ୍ ନାହାନ୍ତି ତ ସେହି ହିସାବରେ ବି ଆମେ ତାଙ୍କୁ ହେଲ୍ପ କରୁ ଯଦି ତାଙ୍କର ବ୍ୟାଙ୍କରେ ଚାହିଁଲେ ବି ସେ ଲୋନ୍ ବଗେରା କରିବାରେ ଆମେ ତାଙ୍କୁ ପୁରାପୁରି ହେଲ୍ପ କରୁ ତାପରେ ଯେତେବେଳେ ସେ ମେସିନ୍ ନେଉଛନ୍ତି ଓନ୍ ଟ୍ରାନ୍ସପୋର୍ଟ ଅଛି କମ୍ପାନୀର ଗାଡ଼ି ଯାଏ ଜିନିଷ ପହଞ୍ଚିଯାଏ ସେଇଠି ଆମ ଲୋକ ଯାଇଥାନ୍ତି ଟେକ୍ନିସିଆନ୍ ମେସିନ୍ ଇନଷ୍ଟଲ୍ କରନ୍ତି ତାଙ୍କୁ ଫ୍ରି ଟ୍ରେନିଂ ବି ଦିଆଯାଏ 2-4 ଦିନର ସେମାନେ ପୁରା ଥରୋଲି ଶିଖିସାରିଲା ପରେ କମ୍ପାନୀକୁ ଜଣାନ୍ତି କି ସେ ଶିଖିଗଲେ ଦେନ୍ ସେମାନେ ରିଟର୍ନ କରନ୍ତି ଏଇ ପ୍ରୋସେସ୍ଟା ଆମର କଣ୍ଟିନ୍ୟୁ ହୁଏ ଇଚ୍ ୱିକ୍ରେ କଷ୍ଟମର ପାଖକୁ କମ୍ପାନୀ ସର୍ଭିସ୍ ତରଫରୁ କଲ୍ ଯାଏ ତାଙ୍କର ମେସିନ୍ ରିଲେଟେଡ଼୍ ଯାହା ବି କ୍ୱେରିଜ୍ ଅଛି କାମ ଠିକ୍ଠାକ୍ ଚାଲିଛି ନାହିଁ ପ୍ରଡ଼କ୍ସନ୍ ଠିକ୍ଠାକ୍ ହେଉଛି କି ନାହିଁ ମେସିନ୍ରେ କିଛି ଖରାପ ଅଛି କି ସେହି ସବୁ ଜିନିଷ ଉପରେ ଆମର କ୍ୱେରି ଇନକ୍ୱାରି କରାଯାଏ ଯଦି ତାଙ୍କର କିଛି ବି ପ୍ରୋବ୍ଲେମ୍ ହୁଏ ଇମିଡ଼ିଏଟ୍ଲି ଯଦି ଆମର ବାଇ କଲ୍ ସଲ୍ଭ ହୋଇପାରୁଛି ଭିଡ଼ିଓ କଲ୍ କି କିଛି ବି ଥ୍ରୁରେ ଦେନ୍ କରାଯାଏ ଅଦରୱାଇଜ୍ 24 hours ଭିତରେ ଡୋର୍ ଟୁ ଡୋର୍ ସର୍ଭିସ୍ ଦିଆଯାଏ କମ୍ପାନୀ ତରଫରୁ ଜଣଙ୍କ ପାଖରେ ଯଦି ଫାଇନାନ୍ସିଆଲ୍ ସପୋର୍ଟ ନାହିଁ ଜଣେ ବ୍ୟବସାୟ କରିବା ପାଇଁ ଚାହୁଁଛି ଅଗ୍ରପତ୍ର ବିଜନେସ୍ କରିବା ପାଇଁ ଆପଣଙ୍କ କମ୍ପାନୀ ତରଫରୁ କ'ଣ ସବୁ ଫାଇନାନ୍ସ ସପୋର୍ଟ ରହୁଛି ଜଣେ ଯଦି ଲୋକ ଚାହୁଁଛନ୍ତି କାମ କରିବା ପାଇଁ ବଟ୍ ଇନିସିଆଲି ତାଙ୍କ ପାଖରେ ସେତିକି ଆମାଉଣ୍ଟର ନାହିଁ ପେମେଣ୍ଟ କି ସେ କରିପାରୁନାହାନ୍ତି ତ ସେଇ କେସ୍ରେ ଆମେ ତାଙ୍କ ଜିନିଷଟାକୁ କନ୍ସିଡ଼ର କରିପାରିବା ତାଙ୍କର ଯଦି ବ୍ୟାଙ୍କରେ ଲୋନ୍ ଆଗରୁ ଅଛି ଲୋନ୍ରେ କିଛି ଡିଫଲ୍ଟର ନାହାନ୍ତି ତାଙ୍କର ବ୍ୟାଙ୍କରେ ସିଭିଲ୍ ସ୍କୋର ବହୁତ ଭଲ ଅଛି ଦେନ୍ ଆମେ ତାଙ୍କୁ ବ୍ୟାଙ୍କ ଦ୍ୱାରା କଣ୍ଟାକ୍ଟ କରିକି ଲୋନ୍ କରିବାରେ ପୁରା ହେଲ୍ପ କରିପାରିବୁ ସେମିତି ସେ କରିପାରିବେ ଅଦରୱାଇଜ୍ ନର୍ମାଲ୍ ଲୋକ ଜଣେ ଆମକୁ କ୍ୟାସ୍ ହେଉ ଅନଲାଇନ୍ ହେଉ କି ବାଇ ଚେକ୍ ପେମେଣ୍ଟ କରିକି ବି ମେସିନ୍ ନେଇପାରିବେ ଆଉ ଆମ କମ୍ପାନୀ ତରଫରୁ ସବୁଠୁ ବେଷ୍ଟ ପଲିସି ଯେଉଁଟା ରହୁଛି କଷ୍ଟମରଙ୍କ ପାଇଁ ସେଇଟା ହେଉଛି ବାଇବ୍ୟାକ୍ ପଲିସି ଜଣେ କଷ୍ଟମର ଯେତେବେଳେ ମେସିନ୍ ନିଏ ତା'ର ମେନ୍ କ୍ୱେରି ଥାଏ କି ସେ ମାର୍କେଟିଂ କେମିତି କରିବ ତ ଅଗରବତୀ ମେସିନ୍ରେ କଷ୍ଟମରଙ୍କୁ ସେଇ ପ୍ରୋବ୍ଲେମ୍ଟା ହେବନି ଆମେ 100% ବାଇବ୍ୟାକ୍ ନେଉଛୁ ଆପଣ ଆମଠୁ ର ମେଟେରିଆଲ୍ସ ନେବେ ଆପଣ ଜିନିଷ ବନେଇ ସାରିଲା ପରେ ଆମେ ଆପଣଙ୍କଠୁ ପ୍ରଡ଼କ୍ଟ ବି କିଣିକି ନେଇ ଆସିବୁ ଆଉ ଏଇଟା ଆମର 5 years ଏଗ୍ରିମେଣ୍ଟାଲ୍ ଆପଣ ଚାହିଁଲେ ଆମ ସହିତ ଆରାମସେ ବିଜନେସ୍ କରିପାରିବେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି
ଆଶା କରିବି କି ଆପଣମାନଙ୍କୁ ଏଇ ସୋମେନ ଅଗ୍ରଗତି ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଦେଇପାରିଲି ଏବଂ ଆପଣ ଜଣେ କଷ୍ଟମର ଏହି କମ୍ପାନୀରୁ ମେସିନ୍ କିଣିକି ଜଣେ ସଫଳତା ପାଇଛନ୍ତି ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଆପଣ ଏହି କମ୍ପାନୀ ସହିତ ଯୋଗାଯୋଗ କରିକି ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଡିସ୍ପ୍ଲେରେ ଯେଉଁ ନମ୍ବର ଦିଆଯାଉଛି ଆପଣମାନେ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଏହି କମ୍ପାନୀରେ ପହଞ୍ଚିବା ପାଇଁ ଆପଣଙ୍କୁ ବାଳିଙ୍ଗିହାର ଯେଉଁ ବସ୍ ଷ୍ଟାଣ୍ଡ ରହିଛି ସେ ନିୟରେଷ୍ଟରେ ଆପଣଙ୍କର ଏହି କମ୍ପାନୀ ଅବସ୍ଥିତ ଏବଂ ଆପଣଙ୍କର ବିଲ୍ଡିଂର ମୁଁ ଫଟୋ ଦେଖାଇ ଦେଉଛି, ଆପଣଙ୍କ ଲୋକେସନ୍ ମଧ୍ୟ ଦେଖାଇ ଦେଉଛି ଓ ଆୟକର ଭବନ ଯେଉଁ ରହିଛି ତା ଫ୍ରଣ୍ଟରେ ଅପୋଜିଟ୍ ସାଇଡ଼୍ରେ ଏହି କମ୍ପାନୀର ଅଫିସ୍ ରହିଛି। ଆପଣ ଯଦି ଚାହିଁବେ ଏହି କମ୍ପାନୀରେ ପହଞ୍ଚି ଭିଜିଟ୍ କରିକି ଆପଣମାନଙ୍କୁ ଯାହା ବିଜନେସ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଦରକାର, ବିଜନେସ୍ ସମ୍ବନ୍ଧୀୟ ସବୁ ଜିନିଷ ସପୋର୍ଟ ମିଳିବ ଏବଂ ଆପଣଙ୍କ କମ୍ପାନୀ ସହିତ ଯୋଡ଼ି ହିଁ ବିଜନେସ୍ କରି ନିଶ୍ଚିତ ରୂପରେ ସଫଳତା ପାଇପାରିବେ। ଯଦି ଆପଣମାନେ ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଦୟାକରି ଆପଣମାନେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଦୟାକରି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର, ଧନ୍ୟବାଦ।